ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି, ଆଉ ଏହାର ଭିତରେ ପାଣି ସମସ୍ୟା ବି ଉତ୍କଟ ହେଲାଣି। ସରକାର ଅଫିସକୁ ବିଭିନ୍ନ କାମ ନେଇ ଆସୁଥିବା ସାଧାରଣ ନାଗରିକଙ୍କୁ ଟୋପାଏ ପାଣି ବି ମିଳିବା କଷ୍ଟକର ହେଉଛି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଗାଇସିଲା ତହସିଲଦାର ଏକ ଜଳଛତ୍ର ଖୋଲିଛନ୍ତି, ଯାହା ସାଧାରଣ ଲୋକଙ୍କ ସମସ୍ୟାକୁ ଅନେକ ମାତ୍ରାରେ ଦୂର କରିବାରେ ସହାୟକ ହୋଇଛି। ସ୍ଥାନୀୟ ଓକିଲ ସଂଘଙ୍କ ସହଯୋଗ କ୍ରମେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଏହି ଜଳଛତ୍ର ଖୋଲାଯାଇଛି। ସାଧାରଣ ଲୋକଙ୍କ ସମସ୍ୟା ନେଇ ତହସିଲଦାର ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ। ଏଭଳି ଜନମଙ୍ଗଳ କାମ ପାଇଁ ଓକିଲ ସଂଘ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜଳଛତ୍ର ଏବେ ଅନେକ ତୃଷାର୍ତ୍ତଙ୍କ ଶୋଷ ମେଣ୍ଟାଉଥିବା ବେଳେ ସାଧାରଣ ଲୋକ ଏହି କାମ ପାଇଁ ତହସିଲଦାର ମହୋଦୟ ଓ ଓକିଲ ସଂଘଙ୍କୁ ସାଧୁବାଦ ଦେଇଛନ୍ତି। ସତ୍ୟବାନ ସାହୁ, ଗାଇସିଲେଟ ବାର୍ ଆସୋସିଏସନ କୋଷାଧ୍ୟକ୍ଷ। ଆଜି ଆମେ ଗାଇସିଲେଟ ବାର୍ ଆସୋସିଏସନର ସମସ୍ତ ଓକିଲ ବନ୍ଧୁ ତଥା ତହସିଲଦାରଙ୍କ କରକମଲରୁ ଆଜି ଗାଇସିଲେଟ ତହସିଲ କ୍ୟାମ୍ପସରେ ଗୋଟେ ଜଳଛତ୍ର ଉଦ୍ଘାଟନ ହେଇଛେ, ଯେନ୍ଟାକି ଗ୍ରୀଷ୍ମ ଋତୁରେ ଲୋକ ବହୁ ସଂଖ୍ୟାରେ ତହସିଲ କାର୍ଯ୍ୟାଳୟକେ ସବୁବେଳେ ଆଉଛନ୍। ଆଉ ଲୋକ ଆସିକିରି ଏ ଅଞ୍ଚଳରେ, ଯେହେତୁ ଗାଇସିଲେଟ ଅଞ୍ଚଳରେ ପାଣିର ସବୁ ଜାଗାରେ ସବୁ ଆଡ଼େ ଅସୁବିଧା ଅଛେ, ତ ସେଥିର୍ଲାଗି ପାଣି ଲାଗି ଲୋକ ଟିକେ ଆକୁଲି ଦେଉଥିଲେ। ସେଟାକେ ଦୃଷ୍ଟିରେ ରଖି ଆମେ ଓକିଲ ସଂଘ ଏବଂ ତହସିଲଦାର ମିଳିତ ଗୋଟେ ନିଷ୍ପତ୍ତି ନେଲୁ, ଆଉ ଜନସାଧାରଣଙ୍କ ଲାଗି ଆମେ ଆଜି ଗୋଟେ ଜଳଛତ୍ର ଉଦ୍ଘାଟନ କଲୁ। ନମସ୍କାର, ମୁଁ ଆଲୋକ କୁମାର ଦାସ, ଗାଇସିଲେଟ ଓକିଲ ସଂଘ ସମ୍ପାଦକ। ଆଉ ଆଜି ଆମେ ଇନ ଓକିଲ ସଂଘ ତଥା ତହସିଲଦାର ଆମର ମିଳିତ ଭାବେ ଇନ ଆମେ ଗୋଟେ ଜଳଛତ୍ର ଆରମ୍ଭ କଲୁ, ଯେନ୍ଟାକି ଗ୍ରୀଷ୍ମ ଋତୁରେ ଆମେ ଲୋକ ଆମର ତହସିଲ ଅଫିସ୍କେ ଯେତିକି ଜନସାଧାରଣ ହେଉଛନ୍, ପାନ୍ ଟିକେ ପିଇବାର୍ ଲାଗି ଆମେ ଦେବାର୍ ଲାଗି ପ୍ରୟାସଟା ଆରମ୍ଭ କରିଛୁ। ଲୋକମାନେ ଆସୁଥିଲେ ଖରା ମାସର ଲାଗି, ପାନ୍ର ଟିକେ ଅସୁବିଧା ହେଉଥିଲା, ଯଦ୍ୱାରା କି ଗାଇସିଲେଟ ତହସିଲର ତହସିଲଦାର ସାଙ୍ଗେ ଓକିଲ ସଂଘ ସମସ୍ତେ ମିଳିତ ହିସାବରେ ଯେନ୍ ଜଳଛତ୍ର ଗୋଟେ ଦେଇଛନ୍, ସେଥିର ଲାଗି ଲୋକମାନେ ଆଜି ଶାନ୍ତିପୂର୍ଣ୍ଣ ହିସାବରେ ପାନ୍ ଟିକେ ପିଇ ପାରୁଛନ୍। ଆଉ ସେଥିର ଲାଗି ଆମର ପବ୍ଲିକ ତରଫରୁ ଆମେ ଓକିଲ ସଂଘକେ ଆଉ ତହସିଲଦାର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ।